ସମ୍ମୁଖରେ ମହିଳାଙ୍କୁ ବେଶିଆ ବୋଲି କହି ବିବାଦକୁ ଆସିଥିବା ବରୀ ବିଧାୟିକା ସୁନନ୍ଦା ଦାସଙ୍କ ପାଇଁ ବଢିଲା ଅଡୁଆ। ନିଜେ ଜଣେ ମହିଳା ହୋଇ ବରୀ ମାଟିରେ ବେଶିଆ ବୃତ୍ତି ଚାଲିଥିବା କଥା କହି ସମ୍ପୂର୍ଣ୍ଣ ମହିଳା ଜାତିକୁ ଅପମାନିତ କରିଛନ୍ତି ବିଧାୟିକା। ଆଉ ସୁନନ୍ଦାଙ୍କ ଏପରି ବକ୍ତବ୍ୟକୁ ନେଇ ଏବେ ତେଜୁଛି ଅସନ୍ତୋଷ। ଏହି ଘଟଣାକୁ ନେଇ ତାଙ୍କ ନାଁରେ ଏତଲା ଦାୟର କରିଛନ୍ତି ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷା। ଭଲ କରି ଦେଖନ୍ତୁ ଦଳର ମିଶ୍ରଣ ପର୍ବରେ କେମିତି ସର୍ବସମ୍ମୁଖରେ ଜଣେ ମହିଳାଙ୍କ ଉଦ୍ଦେଶ୍ୟରେ ମନ୍ତବ୍ୟ ଦେଉଛନ୍ତି ବିଧାୟିକା ସୁନନ୍ଦା ଦାସ। ଆଉ ଏହି ଘଟଣାକୁ ନେଇ ଅଡୁଆରେ ପଡିବା ପରେ କେମିତି ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଗଣମାଧ୍ୟମ ଆଗରେ ପୁଣି ସଫେଇ ଦେଉଛନ୍ତି ଖୋଦ ବିଧାୟିକା ସୁନନ୍ଦା ଦାସ। ଆଉ ଥରେ ଶୁଣନ୍ତୁ, ମୁଁ ବରୀର ଝିଅ, ମୁଁ କାହାକୁ ଯିବିନି ଡରି, ବରିରେ ଚଳିବନି ଦାଦାଗିରି ଗୁଣ୍ଡାଗିରି ଆଉ ବେଶିଆଗିରି। ଏଥିରେ ମୁଁ କାହା ନାଁ ଧରିନି କି କାହା ଜାତିକୁ ଆକ୍ଷେପ କରିନି, କି ଯଦି ନିଜ ଦେହକୁ ଟାଣିବେ ସେଥିରେ ମୋର କିଛି କହିବାର ନାହିଁ। ସବୁ କଥା ମୁଁ କହିନାହିଁ, ଆଉ ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ। ସର୍ବସମ୍ମୁଖରେ ମହିଳାଙ୍କ ଉଦ୍ଦେଶ୍ୟରେ ଜଣେ ଲୋକ ପ୍ରତିନିଧି ଏପରି ମନ୍ତବ୍ୟ ଦେବା କେତେ ଦୂର ଠିକ୍? ବିଜେଡି ଦଳ ନିଜ ସ୍ଲୋଗାନରେ ମାଆକୁ ସମ୍ମାନ କଥା କହୁଥିବା ବେଳେ ନିଜେ ଜଣେ ମହିଳା ହୋଇ ଅନ୍ୟ ମହିଳାଙ୍କୁ ଏପରି କହିବା କେତେ ଦୂର ଯୁକ୍ତିଯୁକ୍ତ? ମହିଳାଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗିବା ବଦଳରେ ନିଜର ଆତ୍ମବଢିମା ଦେଖାଇବା ପଛର ରହସ୍ୟ କ'ଣ? ଆଉ ସବୁ କଥାରେ ମହିଳାଙ୍କ ସମ୍ମାନ କଥା କହୁଥିବା ବିଜେଡି ମୁଖିଆ ବିଧାୟିକାଙ୍କ ବିରୋଧରେ ଆକ୍ସନ ନେବେ ତ? ଏହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ଆଉ ଏପଟେ ଶୁଣନ୍ତୁ, ନିଜ ଉଦ୍ଦେଶ୍ୟରେ ବିଧାୟିକା ଏମିତି ମନ୍ତବ୍ୟ ଦେଇଥିବାର ଅଭିଯୋଗ ଆଣିଥିବା ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷା କ'ଣ କହୁଛନ୍ତି? ସେ କ'ଣ ପାଇଁ ସେ ମୋତେ ଏ କଥା କହିଲେ ମୁଁ ଭିଜୁଆଲରେ ଦେଖିବାକୁ ଯେତେବେଳେ ପାଇଲି ମୋତେ ବହୁତ କଷ୍ଟ ହୋଇଥିଲା। କାହିଁକିନା ଯେତେବେଳେ ବିଜୁ ଜନତା ଦଳରେ ମୁଁ 20 ବର୍ଷ କାମ କରିଥିଲି ତାର ଫଳ ବୋଧେ ମୁଁ ଭାବୁଛି ମୋତେ ମିଳିଛି। କାହିଁକିନା ମୁଁ 20 ବର୍ଷ ରହି କାମ ଯେତେବେଳେ କରିଥିଲି ମୋତେ ତାର ଫଳ ଆଜି ବିଧାୟକ ମୋତେ ବେଶିଆର ଆଖ୍ୟା ଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ତାର ବିଚାର ସେ କରିବେ। ବରିରେ କିଏ କରୁଛି ଦାଦାଗିରି, ବରିରେ କିଏ କରୁଛି ଗୁଣ୍ଡାଗିରି, ଏପରି କଥା କହି ସଫେଇ ଦେଇଥିବା ବିଧାୟିକା ମହିଳାଙ୍କ ଉଦ୍ଦେଶ୍ୟରେ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗିବେ କି? ଏହାକୁ ନେଇ ଏବେ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।